ହେଇଟି ହେଇ ଦେଖିଲ ଦେଖିଲ କାଲି ଝିଅ ଦେଖିବାକୁ ଗଲାବେଳକୁ ଏଇ ଶାଢ଼ୀଟା ପିନ୍ଧିକି ଗଲେ ହବନି? ମଣିଷ ପାଣି ପିଇବ ବୋଲି ମରିଗଲେଣି, ଇଏ ଶାଢ଼ୀ ଦେଖଉଛି। ଶୁଣ, ତମେ ସେଠିକି ଯାଇକିରି ଓଲଟା ସିଧା କଥାବାର୍ତ୍ତା କରିବନି। ତମର ଏଇ ଓଲଟା ସିଧା କଥାବାର୍ତ୍ତାରୁ ଛଅ ଛଅଟା ପ୍ରସ୍ତାବ ଭାଙ୍ଗିଲାଣି। ତମ ପାଇଁ କଣ କମ ପ୍ରସ୍ତାବ ଭାଙ୍ଗିଛି କି? ଏଇ ଯୋଉ ଗଲା ପ୍ରସ୍ତାବଟା କେଡେ ବଢିଆ ଥିଲା, ଝିଅଟା ବି ଭାରି ସୁନ୍ଦର ଥିଲା। ହେଲେ ତମେ ଆସି କହିଲ କଣ ନା ତମର ଦିଟା ଆଫେୟାର ଅଛି। ଓହୋ, ଏ ପ୍ରସ୍ତାବରେ ତ ସବୁ ଠିକ୍ ଠାକ୍ ଅଛି, ଖାଲି ଝିଅ ଦେଖିବା କଥା। ତମେ ଆଉ କେ ପୁରେଇ ଦବନି। ଆଉ ଶୁଣ, ମୁଁ ଯିବି, ସେଠି ଖାଲି ଚୁପଚାପ ବସିବି, ତମେ ତମର ଝିଅକୁ ଦେଖି ଫାଇନାଲ କରିବ। ହଁ, ମୁଁ ଖାଲି କହିବି ଏଇଠି ବାହାଘର ଡେଟ୍ଟା ଫାଇନାଲ କରିଦିଅ ବାସ୍। ନା ନା, ଥାଉ ଥାଉ, ତମେ ସେମିତି ଜମା କହିବନି। ସେମାନେ ଭାବିବେ ଆମେ ଆତୁରିଆ ଅଛୁ, ଆମ ପୁଅର କିଛି ଖୁଣା ଅଛି, ପୁଣି ଖୁଣା ଖୋଜିବା ପାଇଁ ଦିନ ଗଣିବେ। ମୁଁ ତ ଯାହା କହିଲେ ଅସୁବିଧା ଆଉ, ତାହେଲେ ତମେ ମା ପୁଅ ଯାଉନ, ମୁଁ କାହିଁ ଯିବି? ଓହୋ, ମୋ ଭଲ କଥା କହିଲେ ତମେ କାହିଁକି ଏମିତି ଚିହିଁକି ଉଠ କହିଲ, ମୁଁ କିଛି ବୁଝିପାରୁନି। ତମେ ସବୁ ଭଲ କଥା କହୁଛ, ମୁଁ ଯାହା କହୁଛି ସବୁ ଭୁଲ। ହଉ ହେଲା ବାବା, ମୁଁ ଏଥର ଆଉ କିଛି କହିବିନି, ମୋର ଭୁଲ ହେଇଯାଇଛି। ମୁଁ ତ କହୁଛି ମୋର ଭୁଲ ହେଇଛି। ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ କୋଉଥିରେ ମୁଣ୍ଡ ଖେଳିବି? ନା ନା, ମୋର ଭୁଲ ହେଇଛି। ଆରେ ବାବା, ମୁଁ ଆଉ ତମକୁ କିଛି ବି କହିବିନି, ମୋର ଭୁଲ ହେଇଯାଇଛି। କହିଲି ପରା ମୋର ଭୁଲ ହେଇଛି। ନା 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 ନା, ମୋର ଭୁଲ, ମୋର ଭୁଲ, ଭୁଲଟା ହଉଛି ମୋର ଯେ ମୋ ବାହାଘର ମୁଁ ନିଜେ ଠିକ ନ କରିକି ତମମାନଙ୍କ ଉପରେ ଛାଡ଼ିଦେଇଛି। ଯୋଉଟା ମୋ ବାପାଙ୍କ ପାଇଁ ଠିକ ସେଟା ମୋ ବୋଉ ପାଇଁ ଠିକ ନୁହେଁ, ଆଉ ଯୋଉଟା ମୋ ବୋଉ ପାଇଁ ଠିକ ସେଟା ମୋ ବାପାଙ୍କ ପାଇଁ ଠିକ ନୁହେଁ। ତମେ ଦୁଇ ଜଣ ଗୋଟେ କାମ କରୁନ, ଶାନ୍ତିରେ ଟିକେ ବସ, ମୋ ବାହାଘର କଥା ମୁଁ ନିଜେ ବୁଝିବି। ଆଉ କାଲି ଯୋଉ ଝିଅକୁ ମନ୍ଦିରକୁ ମଧ୍ୟସ୍ଥି ଡାକିଛି ଫେରେଇ ଦିଅ। କାହିଁକିନା ମୁଁ ଠିକ ଜାଣିଛି ତମେ ଯାହାକୁ ବି ଦେଖା କରିବାକୁ ଯିବ ନା, ତାର ନହେଲେ ତା ଫ୍ୟାମିଲିର କିଛି ନା କିଛି ଗୋଟେ ଖରାପ ଗୁଣ ବାହାର କରିକି ହିଁ ଆସିବ। ଆଉ ତାପରେ କଣ ହବ, ଯେମିତି ତମମାନେ ଏବେ ଝାମେଲା କରୁଥିଲ ଠିକ ସେମିତି ଝାମେଲା କରିବ, ଆଉ ତାପରେ ତ ବାହାଘର କ୍ୟାନସେଲ। ଆଉ କଣ, ତାହେଲେ ଗୋଟେ କାମ କରିବା, ୟାକୁ ସାଙ୍ଗରେ ନେଇକି ଯିବା। ନା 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 ନା, ମୁଁ କୁଆଡ଼େ ବି ଯିବାର ନାହିଁ, କୁଆଡ଼େ ବି ନୁହେଁ। ନାଇଁ କଣ, ଯିବୁ ନା ନଗଲେ ଦୁଇ ଜଣ ଏଇଟା ବି କ୍ୟାନସେଲ କରିଦେଇକି ଆସିବେ। ହେଲା, ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ଯିବି।